Welcome to my channel. ବର୍ତ୍ତମାନ ଆଜି ଶିଖିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ବୟସ ବାହାର କରିବା ଶିଖିବା। ଆମେ ବୟସ, ନିଜ ବୟସ କେତେ ହେଇଛି, ବର୍ତ୍ତମାନ ଆମେ ବାହାର କରିବା ଶିଖିବା। ମନେକର ଆଜିର ଦିନ, ଆଜିର ଦିନ, ଆଜିର ଦିନ ହେଲା 2023, 2023। ଏଟା ହେଲା ଫେବୃଆରୀ ମାସ, ଆଜି ହେଲା 5 ତାରିଖ। ଏଟା ହେଲା ବର୍ଷ, ମାସ, ଦିନ। ଜନ୍ମଦିନ, ମନେକର ଜଣେ ଲୋକର ଜନ୍ମଦିନ ଅଛି 1998 ମାର୍ଚ୍ଚ ମାସ 4 ତାରିଖ। ତ କେତେ ବୟସ ହେଇଛି କେମିତି ଜାଣିବା? 5 ଦିନରୁ 4 ଦିନ କାଟିଲୁ, 1 ଦିନ, 01 ଦିନ। 2 ମାସରୁ 3 ମାସ କେମିତି କାଟିବା? 2 ମାସରୁ 3 ମାସ କାଟିବା ହେଲେ 2ରୁ 3 ଯିବ ନାହିଁ, ତେଣୁ ଏଠି ଉଧାର ଆସିବ 1। ଏଇଟା ବର୍ଷ, ଏକ ବର୍ଷରୁ 1 ଉଧାର ଆସିଲେ ହେଲେ ଗୋଟେ ବର୍ଷ is equal to 12 ମାସ। ତେଣୁ ଗୋଟେ ବର୍ଷର ଯଦି ଉଧାର ଆସିଲା, ଧାର ଆସିଲା ହେଲେ 12 ମାସ ଆସିଲା। ହେଲେ 12 ମାସ ପ୍ଲସ୍ ଏଠି ଅଛି 2 ମାସ, ହେଲେ 14 ମାସ। 14 ମାସରୁ 3 ମାସ ଗଲା, 12, 13, 11, 12, 11 ମାସ, 11 ମାସ ହେଇଗଲା। ଏଠି ଅଛି ମାନେ 1 ଯାଇଛି, ମାନେ ଏଠି 22 ଅଛି। ହେଲେ 2ରୁ 8 ଯିବ ନାହିଁ, ହେଲେ 1 10 ହେଇଗଲା। ଏଠି ହେଲା 12, 12ରୁ 8 ଗଲେ 4। ଏଠି 1 ଯାଇଛି ମାନେ 1 ଅଛି। 1ରୁ 9 ଯିବ ନାହିଁ, 1 10, 11ରୁ 9 ଗଲା 2। ଏଠି ଏଠି 9 ଥିଲା, 9 9 ଗଲେ 0, 1 0 0। 24 ବର୍ଷ 11 ମାସ 1 ଦିନ। ବର୍ତ୍ତମାନ ଆଉ ଗୋଟେ ନମ୍ବର କରିବା। 2 ନମ୍ବରରେ ଆଜିର ଦିନ, ଆଜିର ଦିନ ହେଲା 2023, ଆଉ ମାସ ହେଲା ଫେବୃଆରୀ, ଦିନ ହେଲା 5 ଦିନ। ଏଇଟା ହେଲା ବର୍ଷ, ମାସ, ଏଟା ହେଲା ଦିନ। ଜନ୍ମଦିନ ହେଲା, ମନେକର ଜନ୍ମଦିନ, ଜଣେ ଲୋକର ଜନ୍ମଦିନ ହେଲା 1995, ଆଉ ଏଇଟା ହେଲା ଜାନୁଆରୀ ମାସ, ଆଉ ସେ ତାରିଖ ହେଇଛି, ଜନ୍ମ ହେଇଛି 7 ତାରିଖରେ ଜନ୍ମ ହେଲା। କେତେ ବୟସ ହେଲା ତାକୁ? ହେଲେ 5 ଦିନରୁ 7 ଦିନ କାଟିଲେ ଯିବ ନାହିଁ, 5ରୁ 7 ଯିବ ନାହିଁ, 1 ଏଇଠାରୁ ଉଧାର ଯିବ। ହେଲେ ଏଠି ଏଇଟା ହେଉଛି ମାସ, ଗୋଟେ ମାସରେ 30 ଦିନ ଥାଏ। ତେଣୁ ଯଦି ଉଧାର ଆସିଲା 30 ଦିନ ଉଧାର ଆସିଲେ, ଏଠି ହେଲା 30 ପ୍ଲସ୍ 5 35, 35ରୁ 7 ଯିବ। 35ରୁ 7 ଗଲେ 7 5 15, 7 28, ହେଲେ 28 ଦିନ ହେଲା। ଏଠି ଅଛି 2 ମାସ ଥିଲା, ଏବେ ଅଛି 1 ମାସ ଅଛି। 1 ମାସରୁ 1 ମାସ ଗଲେ ହେଲା 0, 0 ମନ୍ଥ। ଆଉ ଏଠି ରହିଲା 3, 3ରୁ 5 ଯିବ ନା, 1 10, 13ରୁ 5 ଗଲା 8। ଏଠି ଅଛି 1, 1ରୁ 9 ଯିବ ନା, 1 10, 11ରୁ 9 ଗଲା 2। ତ 28, ଆଉ ଏଠି 9ରୁ 9 ଗଲେ 0, 1 ଗଲା 0।